ରତ୍ନ ସିଂହାସନ ଛାଡ଼ି ସ୍ନାନବେଦୀରେ ଉଭା ହେବେ ଚତୁର୍ଦ୍ଧା ମୂରତୀ, ମନ ଖୋଲି ଗାଧେଇବେ, ଗଜାନନ ବେଶରେ ଆଶୀର୍ବାଦ କରିବେ, ଜ୍ୱରରେ ପଡ଼ିବେ, ଅଣବସରରେ ରହିବେ, ଫୁଲୁରି ତେଲ ଲାଗୁ ହେବେ, ପଥୀ ପାଞ୍ଚଣରେ ଚିକିତ୍ସା ହେବେ, ପୁଣି ନବଯୌବନରେ ଦର୍ଶନ ଦେବେ, ପତିତ ପାବନ ବାନା ଉଡ଼େଇ ରଥାରୂଢ଼ ହେବେ ଦୈତା ସେବାୟତଙ୍କ ହାତରେ। ପବିତ୍ର ସ୍ନାନ ପୂର୍ଣ୍ଣିମା ଅବସରରେ ଦେଖନ୍ତୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 108 ଗରା ପାଣି। ପୁରୀରୁ ସିଧା ପ୍ରସାରଣ ଜୁନ୍ 24 ତାରିଖରେ।